बालेश्वर सहर माणिकम्ब स्थित सरस्वती शिशु विद्या मंदिर में पंडित नेहरूंर जयंती तथा शिशु दिवस एक बर्णाढ़ परेशर पालित हो अवसर में आयोजित कार्यक्रम में प्रधान शिक्षयित्री दीपाली दास अध्यक्षता करने सहित शिशु दिवस पालन यथार्थता संपर्क में छात्र छात्री मानते विशेषकर भारत प्रथम प्रधानमंत्री पंडित जवाहरलाल नेहरूंर जीवनादर्श संपर्क में छात्र छात्री मानक बुझाई शिक्षक प्रतिनिधि सनातन बारिक शिक्षक अजय कुमार बेहरा प्रमुख वक्ता भाव जोगदे अखंड भारत निर्माण में भारत प्रथम प्रधानमंत्री पंडित जवाहरलाल नेहरूंर अवदान संपर्क में आलोचना कर ଇଂଲଣ୍ଡରେ ସମସ୍ତଙ୍କୁ ସେ ପରାସ୍ତ କରୁଥିଲେ ବୁଦ୍ଧି ବଳରେ ଗୋଟିଏ ପିଲାଦିନର କଥା ଯେ ତାଙ୍କର ଜଣେ ସମ୍ଭ୍ରାନ୍ତ ପରିବାରର ଯେ ଝିଅଟିଏ ତାଙ୍କ ସାଙ୍ଗରେ ପଢୁଥିଲା ତାଙ୍କ ଦୁଇ ଜଣ ଭିତରେ ଗୋଟିଏ କମ୍ପିଟିସନ ଲାଗୁଥିଲା ସିଏ ଯୋଉ ଡ୍ରେସ୍ ପିନ୍ଧୁଥିଲା ଇଏ ମଧ୍ୟ ସେଇ ଡ୍ରେସ୍ ପିନ୍ଧିବେ ତ ଏମିତି ଚାଲିଲା ଝିଅଟି ସେ ଡ୍ରେସ୍ ବି ପାଇଛି ପୋଷାକ ବି ପାଇଛି କିନ୍ତୁ ସେ କପଡ଼ା ଇଏ ଆଉ ପାଇପାରୁନି ତେଣୁ କଣ ଇଏ ପରାସ୍ତ ହେଇଯିବେ ଇଏ ସମସ୍ତେ ଲକ୍ଷ୍ୟ କରୁଥିଲେ ସେ ଯୋଉ ଡ୍ରେସ୍ ପିନ୍ଧିବ ଇଏ ସେଇ ଡ୍ରେସ୍ ପିନ୍ଧିବ ତେଣୁ ସେ ଯୋଉ କେଳ ପାଖକୁ ଯାଇକରି ଡାକିବା ପାଇଁ ସେ ଡ୍ରେସ୍ କି ସେ କେଳ କଲା କିଛି କପଡ଼ା ଅଛି କି କହିଲା ନା ନାହିଁ ଖାଲି ଅଳ୍ପ ମାନେ ଗୋଟେ ଛିଡ଼ା କପଡ଼ା କିଛି କହିଲା ହଁ ସେଇ କାରଣରେ ଦିଅ ସେଇଥିରୁ ସେ ନେଇକି ଗୋଟେ ମୁସଲିମାନଙ୍କର ଜୋତା ତିଆରି କରିଥିଲେ ସେଟା ପ୍ରଥମେ ଦେଖିଲେ ଯେ ସେ ଯୋଉ ଡ୍ରେସ୍ ପିନ୍ଧି ଆଉ ପିନ୍ଧି ନାହାନ୍ତି ସେ ସେଇ କହୁଥିଲେ ସେ ଡ୍ରେସ୍ ଟା ମୋର ପସନ୍ଦ ହେଇନଥିଲା ସେ ଡ୍ରେସ୍ ରୁ ମୁଁ ଜୋତା ତିଆରି କରୁଛି ତେଣୁ ସେ ଯୋଉ ବୁଦ୍ଧିମାନ ବୋଲେ ତାଙ୍କୁ ପରାସ୍ତ କରୁଥିଲେ ଅମିତା ମାଇତି ଏବଂ ବିଦ୍ୟାଧର ପରିଡ଼ା ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଥିରେ ଯୋଗଦେଇ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସକ୍ରିୟ ସହଯୋଗ କରିଥିଲେ।